ଦେଶର ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ସଶକ୍ତ ଆଇନ ପ୍ରଣୟନ ଦାବି। ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। ଦେଶରେ ଜନସଂଖ୍ୟା ବିସ୍ଫୋରଣ ରୋକିବାକୁ ସଶକ୍ତ ଜନ୍ମ ନିୟନ୍ତ୍ରଣ ଆଇନ ପାରିତ ଦାବିରେ ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏନେଇ ସଂଗଠନର ବାଲେଶ୍ୱର ଶାଖାର ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ସାକ୍ଷାତ ସହ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏହି ସ୍ମାରକପତ୍ର ପ୍ରଦାନ କରିଥିଲେ। ସାମ୍ପ୍ରତିକ ସ୍ଥିତିରେ ବଢ଼ି ଚାଲିଥିବା ଜନସଂଖ୍ୟା ଆଗାମୀ ଦିନରେ ଦେଶର ପ୍ରତିଟି କ୍ଷେତ୍ର ପାଇଁ ନାନା ସମସ୍ୟା ସୃଷ୍ଟି କରିବ ବୋଲି ଫାଉଣ୍ଡେସନର ପ୍ରତିନିଧିମାନେ କହିଛନ୍ତି। ଜନ୍ମ ନିୟନ୍ତ୍ରଣ ପାଇଁ ସରକାରଙ୍କ ପକ୍ଷରୁ ଦୀର୍ଘଦିନ ଧରି ସଚେତନତା କରାଯିବା ପରେ ଏବେ ନୂତନ ଆଇନ ପାରିତ କରିବାର ସମୟ ଉପନୀତ ହୋଇଛି। ଚୀନ୍ ଭଳି ଭାରତରେ ଜନସଂଖ୍ୟା ବିସ୍ଫୋରଣ ରୋକିବା ପାଇଁ ରାଜ୍ୟ ବିଧାନସଭାଠାରୁ ଆରମ୍ଭ କରି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସଶକ୍ତ ଜନ୍ମ ନିୟନ୍ତ୍ରଣ ଆଇନ ପ୍ରଣୟନ ପାଇଁ ଫାଉଣ୍ଡେସନର କର୍ମକର୍ତ୍ତାମାନେ ଦାବି କରିଛନ୍ତି। ଏନେଇ ଉଚିତ ପଦକ୍ଷେପ ଗ୍ରହଣ କରାନଗଲେ ଆଗାମୀ ଦିନରେ ସଂଗଠନ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ସମଗ୍ର ପୃଥିବୀର ମାତ୍ର 2.4% ଜାଗା ଆମ ଭାରତବର୍ଷରେ ଅଛି। ସେ ଅନୁସାରେ ଏଠି 25 କୋଟି ଲୋକ ରହିବା ଦରକାର। 4% ପାନୀୟ ଜଳ ଏଠି ଅଛି। ଯଦି ଜଳକୁ ଆମେ ପାନୀୟ ଜଳକୁ ହିସାବକୁ ନେବା ତାହେଲେ ଏଠି 50 କୋଟି ଲୋକ ରହିବା ଆବଶ୍ୟକ। ଏଠି ଅଛନ୍ତି ବର୍ତ୍ତମାନ 150 କୋଟି ଲୋକ। ତ ଏ ଲୋକ ଗୋଟେ ଅସନ୍ତୁଳିତ ବ୍ୟବସ୍ଥାରେ ଅଛନ୍ତି। ଏ ସଂଖ୍ୟା 2040 ମସିହା ବେଳକୁ ବଢ଼ିବ, ହେଇକରି ହେବ 240 କୋଟି। ଆଜିର ଦିନରେ ଦେଖନ୍ତୁ 23% ଚାଷ ଜମି ଘରବାଡ଼ି ଡିହକୁ କନ୍ଭର୍ଟ ହେଲାଣି। ଏଠି ଜଙ୍ଗଲ ନଷ୍ଟ ହୋଇଗଲାଣି, ପରିବେଶ ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି, ଅରାଜକତା ବଢ଼ୁଛି, ଦିନ ଦୁଇ ପରେ ମା ଭଉଣୀଙ୍କର ଇଜ୍ଜତ ଯାଉଛି, ନକ୍ସଲବାଦ ବଢ଼ୁଛି। ଏହାର ଏକମାତ୍ର କାରଣ ହେଉଛି ଜନସଂଖ୍ୟା ବୃଦ୍ଧି। ଯେଉଁ ଜନସଂଖ୍ୟା ବୃଦ୍ଧିକୁ ଯଦି ଆମେ ରୋକା ନଯାଏ ତାହେଲେ ଭାରତବର୍ଷରେ ହିନ୍ଦୁ ସଭ୍ୟତା ସନାତନ ଧର୍ମ ସହିତ ଭାରତବର୍ଷର ପ୍ରତ୍ୟେକ ନାଗରିକଙ୍କର ଭବିଷ୍ୟତ ଅନ୍ଧାର ଭିତରକୁ ଚାଲିଯିବ ଏବଂ 2040 ମସିହା ବେଳକୁ ଭାରତରେ ଗୃହଯୁଦ୍ଧ ଲାଗିବ। ସମ୍ପୂର୍ଣ୍ଣ ଭାରତବର୍ଷର ସଂସ୍କୃତି ଏବଂ ସନାତନ ଧର୍ମ ଆମ ପିଲାମାନେ ପଢ଼ିବେ ଇତିହାସରେ ଯେ ଗୋଟେ ଏମିତି ଥିଲା ବୋଲି। ଆମର ଏକ ଚୀନ ଯୋଉଟାକୁ ଆଡପ୍ଟ କରିଥିଲା, ବର୍ତ୍ତମାନ ଚୀନ ଏଟାକୁ 3କୁ ବଢ଼େଇଲାଣି। ଆମେ 2 ଆମର ଏକ ଅସନ୍ତୁଳିତ ଆହୁରି ବଢ଼ିଯିବ, ଅସନ୍ତୁଳନ ହେବ ଜନସଂଖ୍ୟାରେ। ଆମେ 2 ଆମର 2 ଏଇଟା ହିଁ ହେଲେ ଭାରତବର୍ଷରେ ଆଗାମୀ ଦିନରେ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଆମର କୌଣସି ଅସୁବିଧା ହେବ ନାହିଁ। ଆରେ ଆମର ଜନସଂଖ୍ୟା ଅଧିକା ହେଇଗଲା, ଆମେ ତାଙ୍କୁ ଆପଣ ଦେଖନ୍ତୁ ଅଷ୍ଟ୍ରେଲିଆର ଆମର 3 ଗୁଣ ଅଧିକା, ସେଇଠି ମାତ୍ର ପାର୍ ବର୍ଗ କିଲୋମିଟର 3 ଜଣ ଲୋକ ଅଛନ୍ତି। ଆମ ଚୀନ ହେଉଛି 3 ଗୁଣ ଅଧିକା, ସେଠି 158 ଲୋକ ଅଛନ୍ତି ପାର୍ ବର୍ଗ କିଲୋମିଟର। ଆମେରିକାର ମାତ୍ର 45 ଜଣ ଅଛନ୍ତି, ସେ ଆମର 4 ଗୁଣ ଅଧିକା। ଆମେ ଏଠି ପାୱାର ବର୍ଗ କିଲୋମିଟର 411 ଜଣ ଅଛୁ। ଏତେ ବଡ଼ ଲୋକ ସଂଖ୍ୟାକୁ ଆମକୁ ଆଗାମୀ 20 ବର୍ଷ ପରେ 2040 ମସିହା ବେଳକୁ ଏଟା 811 ହେଇଥିବ। ଆମେ ଖାଇବା କ'ଣ, ଆମେ ପିନ୍ଧିବା କ'ଣ, ଏତେ ବଡ଼ ସାଧାରଣକୁ କିଏ ଚାକିରି ଦେବ, ବେକାରୀ ସଂଖ୍ୟା ବୃଦ୍ଧି ହେବ। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ ବେଳେ ଫାଉଣ୍ଡେସନର ରାଜ୍ୟ ସଭାପତି ବିପିନ ବିହାରୀ ଦାସ, ଜିଲ୍ଲା ସଭାପତି ଯତୀନ୍ଦ୍ର କୁମାର ପୋହାଣ, ସୀତାରାମ ପ୍ରଧାନଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ଥିଲେ।